ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆମ ରବିବାର ଦ୍ୱିପହର ଖାଇବାକୁ। ମାମା, ହଁ, ଆଜି ଝିଅ। କଣ କଣ ଏତେ ସାରା ରଖିଛୁ ଯେ ପରଖିକି, କଣ କଣ ହେଇଛି କହିଲୁ? ଆଜି ଝିଅ ହେଇଛି ଉଷୁନା ଭାତ ଗରମ ଗରମ। ଏଇଟା ଡାଲମା ହେଇଛି, ମୁଗ ଡାଲି, ଆଳୁ, କଖାରୁ, ବାଇଗଣ ପଡ଼ିକି ଡାଲମା ହେଇଛି। ଆଜି ପୁରା ସାଙ୍ଗମାନେ ଦେଖନ୍ତୁ, ଡାଲମାଟା ଦେଖିଦେଲେ ମନ ପୁରା ଶାନ୍ତି ହେଇଯାଉଛି। ତା ସହିତ ଆଳୁ ଛୁଇଁ ଜୁକଜୁକିଆ। ଜୁକି ଜୁକିଆ। ଏଇଟା କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ସାଲାଡ। ସାଲାଡ। ଦହି ଯେହେତୁ ଖାଆନ୍ତିନି ଆଇଁଷରେ, ସେଥିପାଇଁ ଦହି ଆଣା ହେଇନି। ଆଉ ଏଇଟା ଆଳୁ ଚକଟା, ଆଉ ଏଇଟା ଆମ୍ବ, ଏଇଟା ମାଛ ଭଜା। ଝୋଳ ପାଇଁ ତ ସମୟ ହେଲାଣି, ନହେଲେ କରା ହେଇଥାନ୍ତା। ଆଉ ନାଇଁ ମାମା? ତାପରେ ବି ଏତେ ଆଇଟମ ହେଇଛି, ଝୋଳ ନହେଲେ ଆମର ଚଳିବ। ବହୁତ ଡାଲମା ଆଇଟମ। ତ ହେଇଛି ନା ମେନେ। ଡାଲମା। ଡାଲମା ଦେ ଖାଇ ଦେଇଛି ଟିକେ, ମୋ ମନ ପୁରା ଶାନ୍ତି ହେଇଯାଏ। ଡାଲମା ଓ ଏଇଟା ଆଳୁ ଛୁଇଁ ଜୁକୁଜୁକିଆ। ଯୋଉ ପାଣି ମାରିଦେଲି, ପୁରା ହେଇଗଲା ଇଏ। ବଢିଆ ଲାଗୁଛି। ବଢିଆ ଲାଗିବନି କେମିତି? ଏଇଟା ସାଲାଡ, ଏଇଟା ଆଳୁ ଚକଡ଼ା, ଆଉ ଏଇଟା ଖାଇବା ମାଛ ଭଜା। ମାଛ ଭଜା ତ ବଢିଆ ହେଇଛି, ଆଉ ଆମର ଝୋଳ କିଛି ଦରକାର ନାହିଁ। ଆମ୍ବ ଏତିକି ଖାଉ ଖାଉ ଅଣିହାତି ହେଇଗଲାଣି। ହଁ। ରାତି ଏତେ ବି ମୁଁ ଖାଇପାରେନି। ୟମି।